ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ମହାଶିବରାତ୍ରି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଯେହେତୁ ଆଜି ମାତା ପାର୍ବତୀ ଓ ମହାପ୍ରଭୁ ଶିବଙ୍କର ବିବାହର ଦିନ, ତ ମୁଁ ସୁନ୍ଦର ମେହେନ୍ଦି କରିଦେଇଥିଲି। ଆମ ଗାଁ ମନ୍ଦିରରେ ସମସ୍ତେ ଜାଗର ଏଠି ବସିକି ଜଳୁଥିଲେ। ହେଲେ ମୋ ପାଖରେ ଏମିତି କିଛି ଗୋଟେ ଗୋଟେ ପିଲା ବସିଥିଲେ, ସେମାନେ ଦୁଷ୍ଟାମି କରୁଥିଲେ ବହୁତ। ଯେମିତିକି ଦୀପ ସାଙ୍ଗରେ ଫୁଲ ପତ୍ର ଜଳୁଥିଲେ, ତ ମୁଁ ଭିଡ଼ିଓ ତାଙ୍କର ବନେଇ ଦେଇଛି, ତ ଖରାପ ଭାବେନି। ମାନେ ଛୋଟ ଛୁଆର କିଛି ଜାଣିପାରୁନାହାନ୍ତି। ତାପରେ ଆମେ ଏଠି ଯୋଉମାନେ ବି ମନସ୍କାମନା, ନିର୍ଜଳ ଉପବାସ ସହ ବସିକି ମନସ୍କାମନା ଠାକୁରଙ୍କୁ ଜପି ଜପି ତାଙ୍କର ମନ କଥା କହୁଥିଲେ। ଆଉ ଆମର ଏଠି ମହାଦୀପ ବି ଉଠିବା ସମୟ ଆସିଗଲା। ତ ଠିକ 10ଟା କି 10:30 ହେଇଥିଲା, ସେଇ ସମୟରେ ଆମର ମହାଦୀପ ଉଠିଲା। ଆଉ ସେପଟେ ଆମର ଖାଇବା ବି ରନ୍ଧା ସରିଯାଇଥିଲା। ସେଥିପାଇଁ ଯୋଉମାନେ ବି ଜାଗର ଉପବାସ ଆଉ ଯୋଉମାନେ ଆସିଥିଲେ, ସେମାନେ ଖାଇକି ଯିବେ ବୋଲି, ଯେହେତୁ କେହି ଖାଇନାହାନ୍ତି, ସମସ୍ତେ ନିର୍ଜଳା ଉପବାସ ଅଛନ୍ତି। ସବୁଆଡେ ପୁରା ଆଲୋକିତର ଦିନ ଆଜି। ସବୁଆଡେ ଦୀପ ଜଳିଥିବ ସବୁ ମନ୍ଦିରରେ। ଆଜି ଲିଙ୍ଗରାଜ ମନ୍ଦିରରେ 8ଟା ସୁଦ୍ଧା ହିଁ ଆମର ଦୀପ ଉଠି। ଆଜି ସକାଳୁ ସକାଳୁ ଉଠିକି ମୁଁ ମୋର ନିଜର ନିତ୍ୟକର୍ମ ସବୁ ସାରିକି ଦିଦି ଆଉ ମୁଁ ଚାଲି ଯାଇଥିଲୁ ମା 64 ଯୋଗିନୀ ମାଙ୍କ ମନ୍ଦିରକୁ। ଆଉ ସେଠି ଭଗବାନଙ୍କୁ ବହୁତ ଭଲ ଦର୍ଶନ କଲୁ। ସେଠି ଗୋଟେ ଛୋଟ ଶିବ ମନ୍ଦିର ବି ଥିଲା। ଆମେ ସେଠି ଦର୍ଶନ କଲୁ, ଠାକୁରଙ୍କ ପାଖରେ ଦୀପ ଜାଳିଲୁ, ଆସିଲୁ। ତାପରେ ଆମେ ଅରଖ ଫୁଲରେ ଆମେ ଦିଟା ମାଳ କରିଥିଲୁ। ଘରକୁ ଆସି ସାଙ୍ଗେ ସାଙ୍ଗେ ଆମେ ଦିଟା ମାଳ କଲୁ। ବହୁତ ସୁନ୍ଦର ମାଳ, ଠାକୁରଙ୍କ ପାଖରେ ଚଢା ବି ହେଲା। ତାପରେ ଆମେ ଜାଗର ଜାଳିବାକୁ ଚାଲି ଯାଇଥିଲୁ। ତାପରେ ଦେଖିପାରୁଥିବେ, ଏଠି ଆମର ମହାଦୀପ ଉଠି ସାରିଲାଣି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ଘରକୁ ଯାଇକି ଗୋଟେ ଥଣ୍ଡା ପିଇଦେଲି ଜଲଜିରା ପକେଇ, କାହିଁକିନା ପେଟ ଗ୍ୟାସ୍ ହେଇଯାଇଥିବ। ସକାଳୁ ମୁଁ ଦିନ ଯାକ ମାନେ ପାଣି ଟୋପେ ବି ପିଇନଥିଲି। ତାପରେ ଆମେ ବହୁତ ସୁନ୍ଦର ଖାଦ୍ୟ ଖାଇଲୁ। ତାପରେ ନେକ୍ସଟ ମର୍ଣ୍ଣିଂରେ ଦେଖିପାରୁଥିବେ, ମୋ ହାତର ମେହେନ୍ଦି କେତେ ଗାଢ଼ରେ ପାଚି ଯାଇଛି।